ବାହା ହେଲି। ବାହାଘରର ପ୍ରଥମ ଦିନ, ବାହାଘର ପ୍ରଥମ ଦିନ, ବାହାଘର ଯେତେବେଳେ ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ, ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହୋଇକି ମୁଁ ମୋର ସାନ ଭାଇ ରୁମ୍ରେ ଯାଇକି ରହିଲି, ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। ପାଞ୍ଚ ଛଅ ଦିନ ସାତ ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବାସ୍ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲି। ବର୍ଷାଙ୍କୁ ବି ବହୁତ ବୁଝାଇଥିଲି, ବଟ୍ ବୁଝିଲା ବାଲା ଦରକାର, ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝାଇ ହେବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାରର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି, ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବ୍ଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବାସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି, ଆଉ ଭାରି ଭଲ ପାଇବାରେ, ଭାରି ସ୍ନେହରେ ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି। ମୋତେ କହିଲେ ମୋତେ ଭାରି ଭୟ ଲାଗେ, ମୋତେ ଭାରି ଡର ଲାଗେ, ମୋତେ କିଛି ସମୟ ଦିଅ। ତାପରେ ସେଠୁ ମୋ ନାଁ ଯେତେବେଳେ ଘୋଷଣା ହେଲା ରାଜ୍ୟସଭା ସାଂସଦ ପାଇଁକି, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାରତବର୍ଷର ସର୍ବକନିଷ୍ଠ ରାଜ୍ୟସଭା ଜଣେ ପୁଅ ହିସାବରେ ସାଂସଦ ହୋଇକି ଗଲି, 32 ବର୍ଷ ବୟସରେ ମାତ୍ର। ମୋତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା, ଛୋଟ ଛୁଆଙ୍କୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମୋତେ ବୁଝେଇ ଚେଷ୍ଟା କରାଗଲା। ହଁ, ମୁଁ ବୁଝିବି ଗଲି, ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ମୁଁ ତାଙ୍କ ପରିବାରର, ତାଙ୍କର ଭଉଣୀଙ୍କୁ, ତାଙ୍କ ବଡ଼ ଭଉଣୀଙ୍କୁ ମୁଁ ଜଣେଇଲି କି ଏଭଳି ଅସୁବିଧା ଏମିତି ହେଉଛି। ମୁଁ ଭାବିଥିଲି କି ଦୁଇ ତିନି ମାସ କହୁଛନ୍ତି ସେଇଟା ବି ନୁହଁ, ବଟ୍ ଏବେ ତ 5 ମାସ 6 ମାସ ହେଇଗଲାଣି, ସିଏ ମୋତେ ଏପର୍ଯ୍ୟନ୍ତ ଆପଣଉ ନାହାନ୍ତି, ଏମିତି କେମିତି ହବ। କିନ୍ତୁ ମୋତେ ତାଙ୍କର ଭଉଣୀ, ମଝିଆ ଭଉଣୀ ମୋତେ କହିଲେ, ମୋତେ ବେଟୁ ଡାକୁଥିଲେ, କହିଲେ ବେଟୁ ମୋତେ ବି ମୋର ସ୍ୱାମୀକୁ ଆକ୍ସେପ୍ଟ କରିବା ପାଇଁ 5 ମାସ ଲାଗିଥିଲା, ପ୍ରାୟ ଝିଅମାନଙ୍କର ଏମିତି ହୁଏ, କାହା କାହାକୁ 7-8 ମାସ ଲାଗେ, ତମେ ଜମା ବ୍ୟସ୍ତ ହୁଅନି, ୟୁ ୱିଲ୍ ଲିଡ୍ ଏ ଭେରି ହ୍ୟାପି ଫ୍ୟାମିଲି ଲାଇଫ୍, ଲିଡ୍ ଏ ଭେରି ଭେରି ହ୍ୟାପି ଫ୍ୟାମିଲି ଲାଇଫ୍, ଆମେ ତାକୁ ବୁଝେଇବୁ, ଇଏ କରିବୁ, ଡୋଣ୍ଟ ୱରି। ଦିସ୍ ୱାଜ୍ ହାଉ ଆଇ ୱାଜ୍ କନ୍ସୋଲ୍ଡ, ଆଉ ବସ୍ ଚୁପ୍ ରହିଲି। ଏବଂ ମୋର କାମ କେବଳ ଏହା ଥିଲା, ମୁଁ ସକାଳୁ ପାର୍ଲାମେଣ୍ଟ ଯାଉଥିଲି, ପାର୍ଲାମେଣ୍ଟରେ ମୁଁ ପରଫର୍ମ କରିବା ପାଇଁକି ବହୁତ ସିନ୍ସିୟରଲି ଚେଷ୍ଟା କରେ, କିନ୍ତୁ ଫେରିଲା ମାତ୍ରେ ମୁଁ ଆଉ ଯଦି ଷ୍ଟଡି କରିବା ପାଇଁ ଚାହେଁ ମୋର ପାର୍ଲାମେଣ୍ଟରୀ ୱାର୍କସ୍ ନେଇକି, ମୋର କୌଣସି ପ୍ରକାରର ରିସର୍ଚ୍ଚ ୱାର୍କ ପାଇଁକି ମୁଁ ଯଦି ଚାହେଁ, ମୋତେ ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ, ବିଭିନ୍ନ ଜିନିଷ ଜାଣିବାକୁ ଭଲ ଲାଗେ, ବଟ୍ ପାର୍ଲାମେଣ୍ଟରୁ ଫେରିବା ପୂର୍ବରୁ ସି ୱାଜ୍ ଅଲୱେଜ୍ ରେଡି ଡ୍ରେସ୍ ପିନ୍ଧିକି ମାର୍କେଟିଂକୁ ଯିବା, ସପିଂ ଯିବା ବୋଲି। ଏବଂ ମୁଁ ଯାଏ ବି,
ସ୍ତ୍ରୀ ସାଙ୍ଗରେ ଯିବିନି ତ କାହା ସାଙ୍ଗରେ ଯିବି ଆଉ ଯଦି ମୋ ସ୍ତ୍ରୀ ଚାହୁଁଛନ୍ତି ଯିବା ପାଇଁ ବାହାରକୁ ମୁଁ ତାଙ୍କୁ କାହିଁକି ଅଟକେଇବି କାହିଁକି ମନା କରିବି ମୋର କର୍ତ୍ତବ୍ୟ ସେ ତାଙ୍କର ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି ମୋ ପାଖକୁ ସେ ତାଙ୍କର ଘରକୁ ଛାଡ଼ିକି ମୋ ପାଖରେ ଅଛନ୍ତି ତାଙ୍କୁ ଯାହାଟା ଦରକାର ମୁଁ କରିବା ଉଚିତ ବହୁତ ଭଲ ପାଇଥିଲି ଆଜ୍ଞା କେବେ ମୁଁ ପଇସାପତ୍ରର ହିସାବ ମଧ୍ୟ ରଖେ ନାହିଁ ତାଙ୍କ ପାଇଁ ଖର୍ଚ୍ଚ କରିବା ସମୟରେ ନା ବାହାଘର ପୂର୍ବରୁ ନା ବାହାଘର ପରେ